ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତାଙ୍କ ଜନ୍ମ ହୋଇଥିଲା 1946 ମସିହା ଅକ୍ଟୋବର 16 ତାରିଖରେ। ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 1997 ମସିହାରେ ପ୍ରଥମ ଥର ପାଇଁ ସେ ରାଜନୀତିରେ ପାଦ ଦେଇଥିଲେ। 2000 ମସିହାରେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଆସନ ଗ୍ରହଣ କରିଥିଲେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ସେହି ଆସନରେ ବିଗତ 5ଟି ନିର୍ବାଚନରେ ସେ ନିରନ୍ତର ବିଜୟୀ ହୋଇ ଓଡ଼ିଶାରେ ଶାସନକୁ ସୁଚାରୁ ରୂପେ ଚଳାଇ ଆସିଛନ୍ତି। ତାଙ୍କ ପିତାଙ୍କ ପରି ସେ ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାଣପଣେ ଉଦ୍ୟମ କରି ଆସିଛନ୍ତି। ତାଙ୍କ ଶାନ୍ତପ୍ରିୟ ସ୍ୱଭାବ, ନିରାଡମ୍ବର ଜୀବନଶୈଳୀ, ବିଚକ୍ଷଣ ଶାସନ ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ତାଙ୍କ ଲଢ଼େଇ ଅତୁଳନୀୟ ଅଟେ। ଓଡ଼ିଶାରେ ତାଙ୍କ ଲୋକପ୍ରିୟତା ଏବଂ ଦକ୍ଷତା ପାଇଁ ଆମ ଭାରତ ବର୍ଷରେ ସେ 2 ଥର ଆଦର୍ଶ ମୁଖ୍ୟମନ୍ତ୍ରୀର ଉପାଧି ପାଇଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଆଜି ଭାରତ ହକିରେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି। 2013 ମସିହାରେ ଫାଇଲିନ ବାତ୍ୟାର ଦୃଢ଼ ମୁକାବିଲା କରି ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରିଥିବାରୁ ୟୁନାଇଟେଡ୍ ନେସନ୍ ତାଙ୍କୁ ସମ୍ମାନିତ କରିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିରୀକ୍ଷଣରେ ଆମ ରାଜ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ, ରାସ୍ତାଘାଟ ନିର୍ମାଣ ଆଦି କ୍ଷେତ୍ରର ବିକାଶ ପଥରେ ଆଗେଇ ଚାଲିଛି। ସେ ଜଣେ ଭଲ ଚିତ୍ରକାର ଏବଂ ସୁଲେଖକ ମଧ୍ୟ ଅଟନ୍ତି। ତାଙ୍କ ରଚିତ ପୁସ୍ତକ ଏ ସେକେଣ୍ଡ ପ୍ୟାରାଡାଇସ୍, ଇଣ୍ଡିଆନ୍ କଣ୍ଟ୍ରି ଲାଇଫ୍ 1590-1947, ଏ ଡେଜର୍ଟ କିଙ୍ଗଡମ୍ ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ଟୁ ହିଲିଂ ପ୍ଲାଣ୍ଟସ୍ ଅଫ୍ ଇଣ୍ଡିଆ ଭାରତ, ଇଂଲଣ୍ଡ ଏବଂ USA ରେ ପ୍ରକାଶିତ ହୋଇଛି। ସେ ଜଣେ ବାସ୍ତବବାଦୀ ଓ